ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଶତାଧିକ ଗ୍ରାମ ବନ୍ୟା ଘେରରେ। ରାସ୍ତା ବୁଡ଼ି ବସ୍ତା ବାଲିଆପାଳ ଯୋଗାଯୋଗ ବିଚ୍ଛିନ୍ନ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀରେ ଅତ୍ୟଧିକ ଜଳ ଆସିବା ଦ୍ୱାରା ମଥାନୀ ନିକଟରେ ନଦୀର ଜଳପତନ 5.50 ମିଟର ଅତିକ୍ରମ କରି 7.30 ମିଟରରେ ପ୍ରବାହିତ ହୋଇଛି, ଯାହାଫଳରେ ବନ୍ୟା ଜଳ ନଦୀରୁ ବାହାରି ବସ୍ତା ବ୍ଲକର ବ୍ୟାପକ କ୍ଷତି ଘଟାଇଛି। ଜଳକା ନଦୀର ଆଡ଼ିବନ୍ଧ ଭାଙ୍ଗିଯିବା ଫଳରେ ମୟୂରଭଞ୍ଜ ଜିଲ୍ଲାର ହାଣ୍ଡିଧୁଆ, ସୁମିତ୍ରା ଦେଇପୁର, ଭୈରଙ୍ଗୀ, ଏକତାଳି ଗ୍ରାମ ଜଳବନ୍ଦୀ ହୋଇ ରହିଛି। ବସ୍ତା ବ୍ଲକର ମଥାନୀ, ବାହାରଦା, କୁଡ଼ିଆ, ଦରଡ଼ା, ବ୍ରାହ୍ମଣଦା, ଦୁଧହଂସା, ରାଉତପଡ଼ା, ବାସୁଚକରାଇ, ଦରଡ଼ା, ଇଡ଼ିଦା ଆଦି ପଞ୍ଚାୟତ ପାଣି ଘେରରେ ରହିଛି। ବାହାରଦା ବସ୍ତି, ବସ୍ତା ଥାନା, ବସ୍ତା ତହସିଲ କାର୍ଯ୍ୟାଳୟ ଭିତରେ ପାଣି ପଶିଯିବାରୁ ବହୁ କାଗଜପତ୍ର ପାଣିରେ ଭିଜି ନଷ୍ଟ ହୋଇଥିବା ସୂଚନା ମିଳିଛି। ମଥାନୀ ଓ କୁଡ଼ିଆ ଗ୍ରାମ ନିକଟରେ ରାସ୍ତା ବୁଡ଼ି ଯାଇଥିବାରୁ ବସ୍ତା ବାଲିଆପାଳ ଗମନାଗମନ ବିଚ୍ଛିନ୍ନ ହୋଇଛି। ସେହିପରି ଅମର୍ଦା ରୋଡ ବାରିପଦା ରାସ୍ତାର ଭଡ୍ରାନଣ୍ଡା ପୋଲ ବୁଡ଼ିଯିବା ସହ ରାସଗୋବିନ୍ଦପୁର ଚଟାଣ ବୁଡ଼ିଯିବା ଫଳରେ ଏହି ରାସ୍ତାରେ ଗମନାଗମନ ବନ୍ଦ ରହିଛି। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବସ୍ତା ତହସିଲଦାର କାର୍ତ୍ତିକ କୁମାର ଦାସ, ବିଡ଼ିଓ ଜ୍ଞାନରଞ୍ଜନ ସାହୁଙ୍କ ସମେତ ବିଭିନ୍ନ ରାଜନେତା ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ଜଳେଶ୍ୱରରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121। ହଠାତ୍ ଜଳକା ନଦୀର ଉପର ମୁଣ୍ଡାରେ ଘାଇ ଭାଙ୍ଗିଲା ଯେଉଁ ପଦ୍ମପୁର ଏବଂ ପଦ୍ମପୁର ନିକଟରେ, ଯାହାଫଳରେ ଭୋର 3:30 4 ଭିତରେ ଜଳକା ନଦୀ ତାର ଭୟଙ୍କର ରୂପ ଦେଖେଇ ବସ୍ତା ବ୍ଲକର ପତ୍ରଜଡ଼ା, ସଦାନନ୍ଦପୁର, କୁଡ଼ିଆ, ମଥାନୀ, ବାହାରଦା ପଞ୍ଚାୟତର ବିଭିନ୍ନ ଗାଁ ଜଳମଗ୍ନ। ବସ୍ତା ବାଲିଆପାଳ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଡିସ୍କମ୍ୟୁନିକେସନ ହେଇଛି। କିନ୍ତୁ ଯେତେବେଳେ କୁଡ଼ିଆ ପଞ୍ଚାୟତର ବେଗରପଡ଼ା ଗାଁରେ 100 ଘର ଜଳବନ୍ଦୀ ଭିତରେ ଥିଲେ, ଆମେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବା ଦ୍ୱାରା, ଧନ୍ୟବାଦ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲାପାଳଙ୍କୁ, ତୁରନ୍ତ ଏମର୍ଜେନ୍ସି ସହିତ ଯୋଗାଯୋଗ କରି ସେ 100 ଘର ପାଇଁ କିଛି ବ୍ୟବସ୍ଥା କରିଛନ୍ତି ଏବଂ ସଦାନନ୍ଦପୁର ପଞ୍ଚାୟତର ଗୁଣ୍ଡ୍ରିସାହି ଗାଁର ଯେଉଁମାନେ ଜଳମଗ୍ନ ଭିତରେ ଥିଲେ, ତାଙ୍କୁ ଉଦ୍ଧାର କରି ଆମେ ଗୁଣ୍ଡ୍ରିସାହି ୟୁପି ସ୍କୁଲରେ ରଖିପାରିଛୁ। ଏବଂ ସକାଳେ ଆମ ଟିମ୍ରେ ମୁଁ ଏବଂ ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ଆମେ ବିଭିନ୍ନ ଜଳମଗ୍ନ ଅଞ୍ଚଳ ଦେଖି ଲୋକଙ୍କ ସହିତ ଆଲୋଚନା କରି ପ୍ରଶାସନକୁ ଯୋଗାଯୋଗ ଚାଲିଛି, ଯେଉଁଠି ବିପଦ ସଂକେତ 5.7, ପାଖାପାଖି 14ଟା ପଞ୍ଚାୟତ। କଲେଜ ଛାତ୍ରୀଙ୍କ ସ୍କୁଟିକୁ ଟ୍ରକ୍ ଧକ୍କା ଦେବା ଫଳରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଛାତ୍ରମାନେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଭଙ୍ଗାରୁଜା କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଭଦ୍ରକ ଟାଉନ୍ ଥାନା ପୁଲିସ, ଭଦ୍ରକ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛନ୍ତି। ଆହତ ଛାତ୍ରୀ ଦୁଇଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି।